ନୂଆପଡ଼ା ଜିଲ୍ଲା ସିନାପଲ୍ଲୀ ବନ ବିଭାଗ ତରଫରୁ ବାଘ ନଖ ଓ ହାତୀଦାନ୍ତ ଜବତ କରିବା ସହ ଚାରିଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅଭିଯୁକ୍ତମାନେ ହେଲେ ସିନାପଲ୍ଲୀ ବ୍ଲକ ସଦର ଗ୍ରାମର ଧନେଶ୍ୱର ମେହେର, ଗଣ୍ଡାବାହାଲି ଗ୍ରାମର ମନୋଜ ମେହେର, କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଅନ୍ତର୍ଗତ ଟୁର୍ଚି ଗ୍ରାମର ନୂଆଖାଇ ବାଘ ଓ ଚିତ୍ରସେନ ବାଘ। ପ୍ରାପ୍ତ ଖବର ଅନୁସାରେ ସିନାପାଲ୍ଲୀ ବ୍ଲକ ସଦର ପଞ୍ଚାୟତ କାପୋର୍ସି ଗ୍ରାମର ପଦରଭଟା ଆମ୍ବ ଗଛଠାରେ ମନୋଜ ମେହେର ଓ ଧନେଶ୍ୱର ମେହେର ବାଘ ନଖ ଧରି ଗ୍ରାହକଙ୍କୁ ଜଗି ରହିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସିନାପାଲ୍ଲୀ ବନ ବିଭାଗ ଖଗେଶ୍ୱର ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ଦୁଇଜଣ ବ୍ୟକ୍ତିଙ୍କୁ କାବୁ କରି ଗିରଫ କରିବା ସହ ତାଙ୍କଠାରୁ ବାଘ ନଖ ଜବତ ହୋଇଥିଲା। ସେଥିମଧ୍ୟରୁ ଜଣେ ଅଭିଯୁକ୍ତ ମନୋଜ ମେହେରଙ୍କ ମୋବାଇଲ ଖୋଲି ଚେକ୍ କରିବାରୁ ଏକ ହାତୀ ଦାନ୍ତର ଫଟୋ ମଧ୍ୟ ମିଳିଥିଲା। ପରେ ଅଭିଯୁକ୍ତ ମନୋଜଙ୍କୁ ପଚାରିବାରୁ ବନାଞ୍ଚଳ ଅଧିକାରୀ ବିମଲ ପ୍ରକାଶ ଟକ୍ନୋଙ୍କୁ ସବୁ ସତ୍ୟାସତ କହିଥିଲା ସେ। ଏଥିରେ କଳାହାଣ୍ଡି ଜିଲ୍ଲାର ଲିଙ୍କ ମଧ୍ୟ ରହିଥିବା ଜଣାପଡ଼ିଥିଲା। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଅନ୍ତର୍ଗତ ଟୁର୍ଚି ଗ୍ରାମର ଦୁଇଜଣ ବ୍ୟକ୍ତିଙ୍କ ପାଖରେ ହାତୀଦାନ୍ତ ଥିବା ସୂଚନା ମିଳିଥିଲା। ଉକ୍ତ ସୂଚନାକୁ ନେଇ ବନାଧିକାରୀ ଶ୍ରୀ ଟକ୍ନୋ ଖଳିଆଳ ଡିଏଫ୍ଓ ବିବେକ କୁମାରଙ୍କୁ ଜଣାଇଥିବା ବେଳେ ଡିଏଫ୍ଓ ବିବେକ କୁମାରଙ୍କ ନିର୍ଦ୍ଦେଶକ୍ରମେ ଏସିଏଫ୍ ଶିବପ୍ରସାଦ ରଥଙ୍କ ନେତୃତ୍ୱରେ ସିନାପାଲ୍ଲୀ ବନ ବିଭାଗ ସହ ଏକ ଟିମ୍ ଗଠନ କରି ଏମ୍ ରାମପୁର ବନ ବିଭାଗ ସାହାଯ୍ୟରେ ଟୁର୍ଚି ଗ୍ରାମରେ ଚଢ଼ାଉ କରି ସେଠାରେ ଦୁଇଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ଜବତ ହୋଇଥିବା ଦୁଇଖଣ୍ଡ ହାତୀଦାନ୍ତର ମୂଲ୍ୟ ଇଣ୍ଟରନ୍ୟାସନାଲ ମାର୍କେଟରେ 4 କୋଟି ରହିଛି ବୋଲି ଜଣାପଡ଼ିଥିଲା ଏବଂ ଏହି ଦୁଇଖଣ୍ଡ ହାତୀଦାନ୍ତର ଓଜନ 5 କେଜି 200 ଗ୍ରାମ ବୋଲି ଜଣାପଡ଼ିଛି। ବନ୍ୟପ୍ରାଣୀ ସଂରକ୍ଷଣ ଅଧିନିୟମ 1972 ଅନୁଯାୟୀ ଅଭିଯୁକ୍ତମାନଙ୍କୁ 7 ବର୍ଷ ଜେଲ୍ କାରାଦଣ୍ଡରେ ରହିବାର ନିୟମ ବ୍ୟବସ୍ଥା ରହିଛି। ୱାଇଲ୍ଡ ଲାଇଫ୍ ଏବଂ BCCFରୁ ଆହୁରି ଅଧିକ ନିରପେକ୍ଷ ତଦନ୍ତ କରାଯିବ ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନଙ୍କୁ ଆହୁରି ଅଧିକ ପଚରାଉଚରା ପରେ କୋର୍ଟ ଚାଲାଣ କରାଯିବ ବୋଲି ବନାଞ୍ଚଳ ଅଧିକାରୀ ବିମଲ ପ୍ରସାଦ ଟକ୍ନୋ ପ୍ରକାଶ କରିଛନ୍ତି। ଏହି ଚଢ଼ାଉରେ ଖଡ଼ିଆଳ ଓ ସିନାପାଲ୍ଲୀ ବନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ସାମିଲ ଥିଲେ। ସନ୍ଧ୍ୟାରେ ଆମ ସିନାପାଲ୍ଲୀରୁ 2 ଜଣରୁ ଗିରଫ କରିଥିଲୁ। ସେ କିଛି ଲିଡ୍ ଦେଇଥିଲେ, ତାପରେ କାଲାହାଣ୍ଡି ନର୍ଥରେ ଏମ୍ ରାମପୁରରେ ଆୱାର ଟିମ୍ ଆପ୍ରୋଚ୍ ଦେୟାର ଔର ଇନ୍ ସନ୍ଧ୍ୟାରେ ଏଲିଫେଣ୍ଟ ଟସ୍କ 2 ନମ୍ବର ଆରାଉଣ୍ଡ 4 କେଜି ସିଜର ହେଲା। ତାପରେ କିଛି କିଛି ଇନଫର୍ମେସନ୍ ଆସିଥିଲା, ମୁଁ ଇନଭେଷ୍ଟିଗେସନ୍ ଜାରି ଅଛି। ତାପରେ ଆଜି ସକାଳେ ମୁଁ 4 ଜଣକୁ ଆରେଷ୍ଟ କରୁଛି। ନେଟୱାର୍କ ପସିବିଲିଟି ଅଛି, ଓଡ଼ିଶାରେ ଛତିଶଗଡ଼ରେ ସବୁ ଲିଙ୍କ ତଦନ୍ତ ଚାଲୁଛି। ଔର ୱି ଏକ୍ସପେକ୍ଟ କି ୱି ୱିଲ୍ ବଷ୍ଟ ଦିସ୍ ନେଟୱାର୍କ ଭେରି ସୁନ୍। କ'ଣ କ'ଣ ସାର୍ ଜବତ ହେଇଛି? 42 ନମ୍ବର୍ସ ଅଫ୍ ଲେପର୍ଡ ନେଲ୍ସ ଆଣ୍ଡ 2 ନମ୍ବର ଅଫ୍ ହାତୀ ଦାନ୍ତ ଆରାଉଣ୍ଡ 4 କେଜି ଓଜନ ଅଛି।